ଆମ ଏ ଦେଶର ଯଶ ବିଭବ ଦେଖି ବିଦେଶୀଙ୍କ ବଢ଼ିଲା ଲୋଭ। ଦଖଲ କଲେ ସେ ସାରା ମୁଲକ, ଦେଖାଇ ଆମକୁ ଗୁଳି ବନ୍ଧୁକ। ବହି ନେଲେ ଆମ ଦେଶରୁ ଧନ, ଚାବୁକ ପାହାରେ କଲେ ଶାସନ। ପାଟି କଲେ ହେଲା ବେତ ପାହାର, ଗୁଳିରେ ଫାଟିଲା ମଥା କାହାର। ଶହ ଶହ ସ୍ୱାଧୀନତା ସୈନ ହସି ହସି କଲେ କାରାବରଣ। ଗୋରା ବେପାରୀଏ ହେଲେ ପାଗଳା, ଚଳାଇଲେ ଦେଶେ ଦମନ ଲୀଳା। ବୀର କିଶୋର ଏ ଦେଶର କବି, ଆଖିରେ ଦେଖିଲେ କଷଣ ଛବି। ଗୋରା ଶାସକଙ୍କ ଦମନ ଲୀଳା, ମନକୁ ତାଙ୍କର ଅଥିର କଲା। ଲେଖିଗଲେ ଗୀତ ରହିଥିବ ତାହା କାଳକୁ କାଳ। ସେ ଗୀତେ ସଭିଏ ଉଠିଲେ ମତି, ଗୁଳି ଆଗେ ଦେଲେ ପତାଇ ଛାତି। ସାଜିଲେ ପିଲାଏ ବାନର ସେନା, ବାହାରିଲେ ଧରି ତ୍ରିରଙ୍ଗା ବାନା। ଖାଇଲେ ଗୋଇଠା ବେତ ପାହାର, ଦେଖିଲେ ସହିବ ଛାତି କାହାର। ଗୋରା ସରକାର ବନ୍ଧୁକ ଗୁଳି, କବିତା ଶକତି ତାଠାରୁ ବଳି। ଥରିଲା ଶେଷରେ ବିଦେଶୀ ଛାତି, ଆଉ ନ ରହିଲେ ଗୋଟିଏ ରାତି। ଛାଡ଼ି ପଳେଇଲେ ଭାରତ ଭୂଇଁ, 13 ନଈ 7 ଦରିଆ ଠେଇ।